ଧନ୍ୟବାଦ ନବୀନ ବାବୁ, ଏ ଗରିବ ଜନସାଧାରଣ ପଇସାଙ୍କୁ ନେଇ ତୁମ ୱାର୍କରମାନଙ୍କୁ ପୋଷୁଛ। ଭୋଟ ପୂର୍ବରୁ ଦେଲ, ଭୋଟ ନେଲ, ମୁଖ୍ୟମନ୍ତ୍ରୀ ହେଇ ବସିଛ, ଏଇନା ବି ତାଙ୍କୁ ସେୟା କଲ। ଏତେର ହେଉଛନ୍ତି 90% ବିଜେଡ଼ି କର୍ମୀ, 10% ଜନସାଧାରଣ ଉପକାର ପାଇଛନ୍ତି। ଏତେରେ ମଧ୍ୟ ଯେଉଁ ଲିଷ୍ଟ କରିଥିଲେ ତା ଭିତରେ ବହୁତ ଭୁଲ ବୋଲି ନିଜେ କହିଲେ। ଭାରତ ସରକାର ମାଗିଥିଲା କାଳିଆ ଲିଷ୍ଟ ଦିଅ, ଦେଇପାରିଲେନି, ତିନିଥର ମାଗିଲେ ଦେଇପାରିଲେନି, ଲାଷ୍ଟକୁ ଗୋଟେ ଦେବା ପାଇଁ ଯେତେବେଳେ କହିଲେ କହିଲେ ଏଥିରୁ ବହୁତ ଭୁଲ ବାହାରୁଛି, ସଂଖ୍ୟା ବି କହିଲେନି। ତାପରେ କହିଲେ ଏଥିରୁ ବାହାରିଲାଣି ହଜାର ହଜାର ସଂଖ୍ୟାରେ ଭୁଲ, ଏପର୍ଯ୍ୟନ୍ତ ମଧ୍ୟ ଫାଇନାଲ ହେଇନି। ଫେର କାଲି ହାରାହାରି 34 ଲକ୍ଷ ଲୋକଙ୍କୁ ଦେବାର ବ୍ୟବସ୍ଥା କରିଛନ୍ତି। 672 କୋଟି ଭଳିଆ ଟଙ୍କା ଓଡ଼ିଶା ଜନସାଧାରଣଙ୍କର ଦେଇଛନ୍ତି, ଦିଅନ୍ତୁ ଗରିବ ଲାଗୁ। ଭୋଟ ମୂଳତଃ ଭୋଟ, ଆଉ ଭୋଟ ପୂର୍ବରୁ ଦେଇଥିଲେ, ଭୋଟ ନେଲେ ମୁଖ୍ୟମନ୍ତ୍ରୀ ହେଲେ, ଭୋଟ ପରେ ଏଇନା ଦେଲେଣି ପଞ୍ଚାୟତ ଭୋଟ ଆଗରେ, ମ୍ୟୁନିସିପାଲିଟି ଭୋଟ ଆଗରେ, ବାଇ ଇଲେକ୍ସନ ପିପିଲିରେ ଦେଲେ ଭୋଟ ପାଇବେ। ସେ ଭୋଟ ଲାଳସାରେ ଲୋକଙ୍କୁ ଲାଞ୍ଚୁଆ କରି ଆର୍ଥିକ ସାଥ ଦେଉଛୁ, ହଉ ଏ ଗରିବ ଲୋକ ବଞ୍ଚିଯାଆନ୍ତୁ। ମୁଁ ଏ ଯେଉଁ ଦଳ ହଉ 90% ହାଁ ହାଁ ଖାଇବାକୁ ପାଉନାହାନ୍ତି, 90% ଲୋକ ଗରିଦ୍ର ଦରିଦ୍ର ଅବସ୍ଥାରେ ଅଛନ୍ତି, ଗରିବ ଅବସ୍ଥାରେ। ଯେଉଁ ଦଳକୁ ଯା, ଗାଁ ଗହଳି ତ ଲୋକ ଆଉ ସହର ତ ଲୋକ ଆଉ କ'ଣ, ଚୁପୁଡ଼ି ପଛରେ ରହୁଛନ୍ତି ଆଉ ସବୁ ଦଳ ଲୋକ ଆଉ, ଏ କିଛି ମାନେ ଦିନ ଚଳିଯିବେ, ଖାଇ ଯାଆନ୍ତୁ। ପ୍ରକୃତ ଚାଷୀ କେହି ନାହିଁ, ଏତେ ପ୍ରକୃତ ଚାଷୀ କେହି ନାହିଁ, ଏ ତ ଧାନ କିଣି ପାରୁନାହାନ୍ତି, ଏପର୍ଯ୍ୟନ୍ତ ଥୁଆ ହେଇଛି, ଡେଟ୍ ଗଲାଣି ଗଲା 31 ତାରିଖରୁ। ଆମେ ଅନୁରୋଧ କରିଛୁ ଆଟଲିଷ୍ଟ ଗୋଟେ ମାସ ବଢ଼େଇ ଦିଅ, ଧାନଟି କିଣିଦିଅ, ଏ ଚାଷୀ ବଞ୍ଚିଯାଆନ୍ତୁ। ଏ ଚାଷୀକି ବଞ୍ଚିବା ପାଇଁ ବ୍ୟବସ୍ଥା କରିଛି କାଳିଆ, ବଞ୍ଚିବା ପାଇଁ ତାଙ୍କ ୱାର୍କରଙ୍କୁ ଦେବା ପାଇଁ, ପାଇଯାଆନ୍ତୁ, ଗରିବ ଲୋକ ବଞ୍ଚିଯାଆନ୍ତୁ। ଏ ସବ ତାଙ୍କରି କର୍ମୀ, ବିଜେଡ଼ି ଦଳର କର୍ମୀ ନେଇଥିଲେ ଭୋଟ ପାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଇନା ଦେଇଛନ୍ତି ପଞ୍ଚାୟତ ମ୍ୟୁନିସିପାଲିଟି ବାଇ ଇଲେକ୍ସନ ପିପିଲି। ହଉ ପାଇଯାଆନ୍ତୁ ଗରିବ ଲୋକ, ବଞ୍ଚିଯାଆନ୍ତୁ, ଯାହା ତ ହେଉଛି ହେଉଛି, ଯାହା ହେବ ଦେଖାଯିବ। ଆଏ 170 କୋଟି ଟଙ୍କା ତ ଲୋନ୍ କରିସାରିଲୁଣି, ଆଉ କିଛି ହେଇଯିବ ଲୋନ୍ କ'ଣ ଅଛି? ନବୀନ ବାବୁ କ'ଣ ସବୁବେଳେ ଦେବେ? 21 ବର୍ଷ ରହିଲେଣି, କ'ଣ କେତେବେଳେ ହେବ କିଏ କହିବ? କ'ଣ କାହାର କହିବ କହିଛନ୍ତି? ଶିଳ୍ପ ତ ବନ୍ଦ, ଧାନ ତ ବିକ୍ରି ହେଇପାରୁନି, ବେକାର ତ ହଜାର ହଜାର 16 ଲକ୍ଷ ବେକାର ଯୁବକ ଯୁବତୀ ବୁଲୁଛନ୍ତି, ଆଇନ ଶୃଙ୍ଖଳା ତ ନାହିଁ, ଡେଲି ତ ରେପ, ହିସାବ ଯଦି ଦେଖିବ ପ୍ରତିଦିନ 9ଟା ରେପ ଓଡ଼ିଶାରେ, 4.5 କୋଟି ଲୋକ ଚୋରିରେ 4th, ରେପରେ ଇଣ୍ଡିଆରେ 2nd, UP No. 1। ଆଇନ ଶୃଙ୍ଖଳା ନାହିଁ, ଦରଦାମର ତ ସୀମା ନାହିଁ, ମୋଦି ଗଲେଣି ଅଲରେଡ଼ି ଡିଜେଲ ପେଟ୍ରୋଲ ଗ୍ୟାସ, ଆଉ ନବୀନ ବାବୁ ଗଲେଣି ଡାଲି ଖାଇବା ତେଲ, ସେ ଇତରେ ଗଲେଣି।